Can't stop, baby. Radha ତ ଗଲେ କୋଉଠିକି ନା ଆପଣଙ୍କର ବର୍ଷାନାକୁ। ଏପଟେ ଆପଣ ଦେଖିବେ ନା ଭଗବାନ ଗଲେ ଗାଈ ଚରିବାକୁ। ମା ଆଜି ସୁନ୍ଦର ଭାବରେ ବେଶ କରିଦେଲେ। କି ସୁନ୍ଦର ବେଶ ସିଏ! ସେ ବେଶକୁ ଯିଏ ଦେଖିବ ବିମୁଗ୍ଧ ଚିତ୍ତ ହେଇଯିବ। କହ୍ନେଇଙ୍କର ବେଶ, ବଂଶୀଟିଏ ଦେଲେ, ମୟୂର ଚୂଳଟିଏ ଖୋସି ଦେଲେ। ଆହା, ଆଜି ସେଇ ବଂଶୀ ଯେତେବେଳେ ଭଗବାନ ନିନାଦ କଲେ, ନିନାଦ କଲେ, ସଜ୍ଜନ ମାନେ, ସେ ବଂଶୀର ନିନାଦକୁ କଣ କହିବି? ଆଜି ଗାଈ ଚରେଇବାକୁ ଯିବେ, ହଁ, ଯେତେବେଳେ ଗୋବତ୍ସା ପଛରେ ଯାଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ସେତେବେଳେ ତାଙ୍କ ପାଦରେ ଜୋତା ନାହିଁ। ଆଉ ଦାମ, ଶ୍ରୀଦାମ, ଗୋପାଳ, ମଧୁମଙ୍ଗଳ ସମସ୍ତେ ସାଙ୍ଗରେ ଯାଉଛନ୍ତି। ସୁନ୍ଦର ସେ ବୃନ୍ଦାବନ, ସୁନ୍ଦର ସେ ପଦକଞ୍ଜ, ଛୋଟି ଛୋଟି ଗାଇଆ। ହଁ ବାବୁରେ, ଗାଈ ଯେମିତି ଆପଣଙ୍କର ଆଗରେ ଆଗରେ ଯାଉଛନ୍ତି, କାହ୍ନା ସେମିତି ପଛରେ ପଛରେ, ଛୋଟିଆ ଗୋପାଳ ପିଲା ଆଜି ପଛରେ ପଛରେ ଯାଉଛନ୍ତି। କଣ କଲେ ନା ନା ଯେତେବେଳେ ପହଞ୍ଚିଗଲେ ବୃନ୍ଦାବନରେ, ଅତ୍ୟନ୍ତ ସୁନ୍ଦର ସେ ବୃନ୍ଦାବନ, ସେ ବୃନ୍ଦାବନରେ ଯେତେବେଳେ ପହଞ୍ଚିଗଲେ ସଜ୍ଜନ ମାନେ, ଆଜି କଣ କଲେ? ପ୍ରଥମେ ବଂଶୀ ବଜେଇଲେ। ସରସ୍ୱତୀ ମା ହସିଲେ, କହିଲେ, "କାହ୍ନା, ତମେ ବଂଶୀ ବଜଉଛ?" ନା, "ହଁ।" "କୋଉ ସ୍ୱରରେ ବଂଶୀ ବଜଉଛ? ସ୍ୱର ତ ତମଠୁ ସୃଷ୍ଟି। ହଁ, ଆପଣ ଯୋଉ ଷଡ଼ଜ ହଉ, ମଧ୍ୟଜ ହଉ, ଯାହା ବି ହଉ, ଏଇ ଯୋଉ ସଙ୍ଗୀତର ସ୍ୱର ଅଛି, ସବୁ ଯାକ ଆପଣ। ମୁଁ ତ ଆପଣଙ୍କ ପାଦ ତଳର କିଙ୍କରି, ଆପଣଙ୍କୁ ବତେଇବି। ଆପଣ ଡାକୁଛନ୍ତି, ହେ ସରସ୍ୱତୀ ମା, ମତେ ସ୍ୱର ଜ୍ଞାନ ଦିଅ।" ସ୍ୱର ଜ୍ଞାନ ଯିଏ ଦୁନିଆକୁ ଦେଲା ବାଲା ସରସ୍ୱତୀ କଣ ଆପଣଙ୍କୁ ସ୍ୱର ଦବ? ଆପଣ ଥରେ ବଂଶୀ ବଜେଇ